ମନ୍ଦିର ତ ନିର୍ମାଣ ହେବ, ରାମ ମନ୍ଦିର ତିଆରି ହେବ, ହେଲେ ଏତେ ଟଙ୍କା ଆସିବ କୁଆଡ଼ୁ? ଆଜି ଆମେ ରାମ ମନ୍ଦିର ବିଷୟରେ କଥା ହେବା। ରାମ ମନ୍ଦିର ଯାହାକି ଅଯୋଧ୍ୟାରେ ନିର୍ମାଣ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରକୁ ସବୁଠାରୁ ଅଧିକ କିଏ ଦାନ କରିଛି? କେଉଁ ରାଜ୍ୟ ସବୁଠାରୁ ଅଧିକ ଦାନ କରିଛି? ତେବେ ଏଠାରେ କହି ରଖିବାକୁ ଚାହିଁବି, ଉତ୍ତରପ୍ରଦେଶରେ ପ୍ରତିଷ୍ଠା ହେଉଛି ରାମ ମନ୍ଦିର, ସେଇଠି ନିର୍ମାଣ ହୋଇଛି। କିନ୍ତୁ ଉତ୍ତରପ୍ରଦେଶର ଲୋକ ବି ପଛରେ ପଡ଼ିଯାଇଛନ୍ତି ଦାନରେ। ଗୁଜୁରାଟର ଲୋକେ ସବୁଠାରୁ ଅଧିକ ଦାନ କରିଛନ୍ତି। ତାଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୁଜୁରାଟର ଦୁଇ ଜଣ ବ୍ୟକ୍ତି ସବୁଠାରୁ ଅଧିକ ଦାନ କରିଛନ୍ତି ଭାରତରେ। ଯଦି ବ୍ୟକ୍ତି ହିସାବରେ ଦେଖିବେ, ତାହେଲେ ସବୁଠାରୁ ଅଧିକ ଦୁଇ ଜଣ ବ୍ୟକ୍ତି ଗୁଜୁରାଟରୁ ହିଁ ଦାନ କରିଛନ୍ତି। କିଏ ସେ ଦୁଇ ଜଣ? ଦୁଇ ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ ମୋରାରୀ ବାପୁ, ଆଉ ଜଣେ ହେଉଛନ୍ତି ହୀରା ବେପାରୀ ବା ବିଜନେସମ୍ୟାନ୍। ଏ ଦୁଇ ଜଣ ସବୁଠାରୁ ଅଧିକ ଦାନ କରିଛନ୍ତି। ମୋରାରୀ ବାପୁ ଦେଇଛନ୍ତି 11 କୋଟି 30 ଲକ୍ଷ, ଆଉ ବିଜନେସମ୍ୟାନ୍ ବା ହୀରା ବେପାରୀ ଜଣକ ଦେଇଛନ୍ତି 11 କୋଟି। ଏଭଳି ଭାବେ ଗୁଜୁରାଟରୁ ସବୁଠାରୁ ଅଧିକ ଦାନ କଲେକ୍ସନ୍ ହେଇଛି। ତେବେ ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ଆପଣଙ୍କୁ ଶେଷରେ କହି ରଖିବାକୁ ଚାହିଁବି। ଏ ମନ୍ଦିର ଯେତେବେଳେ ଆରମ୍ଭ କରାଗଲା, ନିର୍ମାଣ କରିବାକୁ ଯେତେବେଳେ କଥା ଉଠିଲା, ପ୍ରଥମେ କଥା ଉଠିଥିଲା ଯେ ମନ୍ଦିର ତ ନିର୍ମାଣ ହେବ, ରାମ ମନ୍ଦିର ତିଆରି ହେବ, ହେଲେ ଏତେ ଟଙ୍କା ଆସିବ କୁଆଡ଼ୁ? ସେତେବେଳେ ଗୋଟେ ଆକଳନ କରାଯାଇଥିଲା ଯେ 1100 କୋଟି ଲୋକ ରହୁଛନ୍ତି। 1100 କୋଟି ଲୋକରୁ କମ୍ ସେ କମ୍ 900 କୋଟି ଲୋକ, ଯେଉଁମାନେ ଭଗବାନ ରାମଙ୍କୁ ଭଲ ପାଉଛନ୍ତି, ସେମାନେ ଦାନ କରିଦେବେ। ଏଭଳି ଆକଳନ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜିକା ସମୟରେ 900 କୋଟି ବଦଳରେ 5500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ ହେଲାଣି। ମାନେ ଲୋକମାନେ ଦାନ ସ୍ୱରୂପ ରାମ ମନ୍ଦିରକୁ ଦେଇସାରିଲେଣି। ଆଗକୁ ଅଛି ରାମ ମନ୍ଦିର ପ୍ରତିଷ୍ଠା ଦିବସ, ଯାହାକି 22 ତାରିଖରେ ରହିଛି। ଆଉ ଲୋକମାନଙ୍କ ମନରେ ଏବେ ବି ଉତ୍ସାହ ଭରି ରହିଛି। ଆଉ କେତେ ସଂଖ୍ୟାରେ ଲୋକ ସେଇଠି ଗହଳି ହେଉଛନ୍ତି ସେଇଦିନ, ତାହା ହିଁ ଦେଖିବାକୁ ବାକି ରହିଲା।